ଏତେ ସମୟ ବସିବା 2-3 ଘଣ୍ଟା କମ୍ ଲାଗୁଛି ଧାନଟା। ବହୁତ ଚଉଡ଼ା ହେଇଯାଉଛନ୍ତି। ଲୋକ ହାଉଳିରେ ସାଉଣ୍ଡଟା କେତେ ଆସିବ। ଦେଖିଦିଅ।
पूरा सारे हरी ऊपर करिए ना ऐसे उधर से करिए ना इतना बड़े पड़े आपको नहीं पड़ेगा नागर ये नाचिए ताकत देगा ଭଲ ପୁରା ଦିଆହେଉଛି ବୋଲି अरे आपको ସିଏ ବି ଚୁପ୍ କରୁଛି ସାର୍ ଦେଖନ୍ତୁ ୟାଙ୍କ ଦେଖି ସିଏ ବି ଆଙ୍କୁ ଟିକେ ଚୁପ୍ କରୁ से उठो जो उठो जगन्नाथ उठे लो उठो ଆପଣ ଯିବେ ତ